संकटरे चासी कुळ बरगडरे फसल चालिबा परे बिसपी जीवन हारिले बृंदा साहू झारसुगुडा एवं समलपुर भी खेतरे निया लगाइले चासी सुवर्णपुर आत्महत्या उद्यम चासी आत्महत्या को नहीं जोर हला राजनीति गाई सिलेट कृषि समावेश राज्य एवं केंद्र उपरे बरसिला कांग्रेस बरगडरे बीजेपी घंटिकिया चकाजाम आंदोलन मंत्री कहिले राजनीति दुर्भाग्यजनक आईन जालरे पड़िले बीजेपी नेता गोलक महापात्र छत्रपुर काउंसिलर हत्या मामलें दुई दुई थर माराथन जेरा बयान रेकर्ड गिरफ दावी ब्रह्मपुर में एसपी ऑफिस घेरिला बीजेडी एमसीएल को खणि विभाग बड़ फाइन बेआईन कोयला उत्तोलन 20,000 कोटी जोरीमाना 30 तारीख में हाजर होगा निर्देश पदारे पड़ा राज्य सरकार निजस्व योजनार असल स्थिति विजु केबीके एवं विजु कंधमाल गजपति योजन खर्च हो पारिनी 100% अनुदान विरोधी जोरदार समालोचना ईटीवी एक्सक्लूसिव रिपोर्ट उज्जवल होउछि जीवन आशा भेंटिलेटर रु बाहर जगा दुई दिन भितर जनरल वार्ड को हेबो स्थानांतर कालिया अवस्था स्थिर दुई पुओं को भेटिले मां दिल्ली एम्स जाई आलोचना कले स्वास्थ्य मंत्री नमस्कार आमर ओडिशा को स्वागत करुछि म अविनाश एबे संकट रे चासी मरुडी परे चकडा पोखरा दाऊ उजुडी जाउछि गोटिए परे गोटिए चासी संसार सबुटु सांघातिक कथा हेउछि निजो हातरे निजो फसल को जाली देबा परे कीटनाशक पी आत्महत्या करिछंती बरगडर जने चासी समलपुर झारसुगुडा रे भी चासी पोडी दैछंती निजो खेतर धान चासी को चरम पदक्षेप राज्य सरकार को चिंता रे पकाइछि पश्चिम ओडिशा रे चासिंग को विकल स्थिति निज हाथ में निज फसल जालिबा परे विष पी करिछंती आत्महत्या मंगलवार निज क्षेत्र में निया लगाई देथिले बरगड़ कोलापाणी गांव वृंदावन साहू बुधवार कीटनाशक पी हारिछंती जीवन ए अभावनीय घटना को नहीं सारा राज्य में सृष्टि होइछि आलोड़न परिवार लोके कहिछंती चकड़ा पोक दाउरे उजुड़ी जाइथिला सब फसल चाष पई ऋण आनिथिबारु सुझिबा नै मानसिक चापर थिले वृंदावन पूरा पूरी जिला प्रशासन दाई है तले हला 15 एकड़ चास न 3 एकड़ पूरा 4 एकड़ पूरा लॉस ही जे सब पैसा तो मोरा पास निजर जमीन न सब कर चास सी तो खराब होला तो कानो करबे आ काली का भी जेतले देखले कानो देखले भगवान जाने सरकार का जा नियम अछि नियम अनुसार जहां तदंत परे जहां दबक हम निश्चय दबु चकड़ा पक देखिया पे लोकडा टीम भी आछंती आ सरकार तरफ समस्त प्रकार सहाय सहयोग निश्चय दे जीव बरगड़ अघटनर पुनरावृत्ति घटी झारसुगुड़ा और संबलपुर झारसुगुड़ा लखनपुर एवं संबलपुर धानकौड़ा ब्लॉक कुड़ापाली रे दुई जन चासी निज निज क्षेत्र फसल को पोड़ी सेपटे सुवर्णपुर डुंगरीपाली गांव में आत्महत्या उद्यम कर गुरुतर हो पड़ी जड़े चाषी खगेश्वर बाग स्थानीय डाक्तखाना भर्ती कर गोटे पर गोटे एभली घटना राज्य सरकार को पकाई चिंतार जरूरी बैठक डाक विभाग सचिव और अधिकारी आलोचना कर कृषि मंत्री बरगड़ कलापाणी घटनार तदंत कर 48 घंटा भितर रिपोर्ट देवा जिलापा देखते निर्देश मुख्यमंत्री कहते जो चाषी मैंने प्रकृत में क्षतिग्रस्त होती मो गुजब हूँ जो अभियान आज जो आत्महत्या कथा हूँ 48 घंटा भितर तदंत कर रिपोर्ट आज रिलीफ कोड अनुसार जो सहायता द्वार जो सहायता दिया जाए सरकार यहाँ को बहुत सीरीयसली नहीं आम तार जमी क्रप लॉस ड्राउट सिचुएशन कराए क्रप कटिंग एक्सपेरिमेंट जहाँ इंश्योरेंस जहाँ सरकार एक्सपेरिमेंट अच्छे आम जिले में चाषी मान नियम अनुसार जगह देवर समस्त व्यवस्था कर स्टेम्बोर लगिक पूरा क्षय क्षति हो जाए चाष जमी जो कि जाड़ापी चाष जमी बाहर थे कि अनुरोध कर जिन न करूँ एवं मु से रिपोर्ट टा से बाबद आम लखनपुर ब्लॉक के क्षय क्षति सब रिपोर्ट दे सारी जो कि नेक्स्ट गवर्नमेंट तार स्टेप नब मरुड़ी परे चकड़ा पोकर चड़क सुनार फसल उजुड़ी जीवा परे
ଜୀବନ ହାରୁଛି ଚାଷୀ। କ୍ଷତିପୂରଣ ଓ ସହାୟତା ପ୍ରଦାନରେ ବିଳମ୍ବ ଯୋଗୁଁ ସରକାରଙ୍କ ଉପରୁ ତୁଟୁଛି ଚାଷୀ କୂଳର ଆସ୍ଥା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ସେପଟେ ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ଉଭୟ ବିଜେପି ଏବଂ କଂଗ୍ରେସ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ବରଗଡ଼ରେ ବିଜେପି ଘଣ୍ଟିକିଆ ଚକାଜାମ କରିଥିବା ବେଳେ ଗାଇସିଲେଟ୍ରେ ବିଶାଳ କୃଷକ ସମାବେଶ କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। କିନ୍ତୁ ଏଭଳି ସମୟରେ ରାଜନୀତି କରିବା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଇନ୍ଦ୍ର ପରିହା, ଜଗଦୀଶ ବୁଡ଼େ, ଅକ୍ଷୟ ଦରିଆ ଆଉ ଏବେ ବୃନ୍ଦା ସାହୁ, ସପ୍ତାହକ ଭିତରେ ବରଗଡ଼ ଜିଲ୍ଲାରେ ଜୀବନ ହାରିଲେଣି ଚାରିଜଣ ଚାଷୀ। ଏଭଳି ସଙ୍କଟଜନକ ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଇସିଲଟରେ ବିଶାଳ ଚାଷୀ ସମାବେଶ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି ବୋନସ ନାହିଁ, ଇନପୁଟ ସବସିଡି ନାହିଁ, ରାଜ୍ୟର ଫମ୍ଫା ପ୍ୟାକେଜ ଘୋଷଣା ଏବଂ କେନ୍ଦ୍ରର ବୀମା ସହାୟତା ଚାଷୀଙ୍କ ହତାଶା ଦୂର କରିପାରିନି। ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3,000 ଟଙ୍କାକୁ ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ସେପଟେ ଆତ୍ମହତ୍ୟା ଓ ଚାଷୀ ମାରଣ ନୀତି ପ୍ରତିବାଦରେ ବରଗଡ଼ରେ ଘଣ୍ଟିକିଆ ଚକାଜାମ ଆନ୍ଦୋଳନ କରିଛି ବିଜେପି। ଦଳର ସ୍ଥାନୀୟ ନେତା କହିଛନ୍ତି ବାରମ୍ବାର ଏ ଅଞ୍ଚଳରେ ଚାଷୀ ଆତ୍ମହତ୍ୟା କରୁଥିଲେ ବି ଏହା ପଛରେ ଫସଲ କ୍ଷତିକୁ ମାନୁନାହାନ୍ତି ରାଜ୍ୟ ସରକାର। ଚାଷୀ ଏଠି ମରନ୍ତେ ନାହିଁ, ବିଷ ପିଅନ୍ତେ ନାହିଁ, ଦୌଡ଼ି ଲଗେଇ ମରନ୍ତେ ନାହିଁ, କାରଣ ଏ ପ୍ୟାକେଜ, ଫମ୍ପା ପ୍ୟାକେଜ, ଏ ବୀମା ଯୋଜନା, ଚାଷୀ ବିରୋଧୀ ଯୋଜନା ଉଭୟ ବିଜେପି ସରକାରର ଏବଂ ବିଜେଡି ସରକାର। ପ୍ରଧାନମନ୍ତ୍ରୀଙ୍କର ଯଦି ଦକ ଅଛି, ବିଜେଡି ବିଜେପି ଦଳର ଯଦି ଦକ ଅଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତୁରନ୍ତ ବଢ଼ାନ୍ତୁ କ୍ୱିଣ୍ଟାଲ ପିଛା 3,000 ଟଙ୍କାକୁ ଦାବି କରୁଛୁ ଆମେ। ସରକାର ଏହାକୁ ତାମାନେ ଆପଣଙ୍କର କ୍ଷତିପୂରଣ ଦେବା କଥା, ଯେମିତି ମରୁଡ଼ିରେ ଯେମିତି କ୍ଷତିପୂରଣ ଦିଆଯାଏ ଏବଂ ଇନ୍ସୁରାନ୍ସ ଯେମିତି ମରୁଡ଼ି କିମ୍ବା ଅନ୍ୟରେ ତାମାନେ ଦିଆଯାଏ ଠିକ୍ ସେଭଳି ଭାବରେ ତାମାନେ ମରୁଡ଼ିରେ ତାମାନେ ମଧ୍ୟ ଘୋଷଣା କରିବା ଉଚିତ। ଏବଂ କିନ୍ତୁ ସରକାର ମାନିବା ପାଇଁ ପ୍ରସ୍ତୁତ ନୁହେଁ, ଓଲ୍ଡ୍ୟାପ୍ ସେ ଚାଷୀମାନଙ୍କ ଉପରେ ଲଦି ଦେଉଛି ଯେ ଏଇଟା ପ୍ରେମଜନିତ ମୃତ୍ୟୁ ନା, ଆଉ କେତେବେଳେ କହୁଛି ପାରିବାରିକ କଳହରୁ ଆତ୍ମହତ୍ୟା କଲା, ଆଉ କେତେବେଳେ କହୁଛି ଯେ ମଦ ପିକିରି ଆତ୍ମହତ୍ୟା କଲା ବୋଲି। ନିଜ ହାତରେ ନିଜ ଫସଲକୁ ନିଆଁ ଲଗାଇ ଦେଉଛନ୍ତି ଚାଷୀ, ବିଷ ପିଇ ହାରୁଛନ୍ତି ଜୀବନ। ଏଭଳି ସମୟରେ ବିରୋଧୀ ରାଜନୀତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୃଷି ମନ୍ତ୍ରୀ। ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କର ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଚାହୁଁଛନ୍ତି, ତାଙ୍କ ସମସ୍ୟାକୁ ଆଗ୍ରହ କରି ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି, ତେଣୁ ତାହାର ଉତ୍ତର ମୋ ପାଖରେ କିଛି ନାହିଁ। ଆଗକୁ ବିଜେପୁର ଉପନିର୍ବାଚନ, ବରଗଡ଼ ଜିଲ୍ଲାରେ ଲଗାତାର ଚାଷୀ ଆତ୍ମହତ୍ୟା ଘଟଣା ବିରୋଧୀଙ୍କୁ ପ୍ରସଙ୍ଗ ପାଇଁ ଯୋଗାଇଛି ବଡ଼ ଖୋରାକ। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ଛତ୍ରପୁର ଥାନାରେ ବିଜେପି ନେତା ଗୋଲକ ମହାପାତ୍ର, ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ସହିତ ସମ୍ପର୍କ ନେଇ ଗୋଲକଙ୍କୁ ଜେରା କରିଛି ପୋଲିସ। ନୋଟିସ୍ ପାଇବା ପରେ ଆଜି ଦଳବଳ ନେଇ ପହଞ୍ଚିଥିଲେ ଗୋଲକ। ଏହାପରେ ଦୁଇଟି ପର୍ଯ୍ୟାୟରେ ଜେରାର ସମ୍ମୁଖୀନ ହୋଇଛନ୍ତି ଗୋଲକ। ସେପଟେ ଗୋଲକଙ୍କ ଗିରଫ ଦାବିରେ ବିକ୍ଷୋଭ କରିଛି ବିଜେଡି ଏବଂ ସେପଟେ ବିଜେପି କହିଛି ସରକାରଙ୍କ ହାତ ବାରିଶି ସାଜିଛି ପୋଲିସ। ଗୋଲକ ମହାପାତ୍ରଙ୍କୁ ଜେରା, ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ମୁଖପାତ୍ରଙ୍କୁ ଜେରା କରିଛି ଛତ୍ରପୁର ପୋଲିସ। ଦିନରେ 45 ମିନିଟ୍ ପଚରା ଉଚରା ପରେ ସନ୍ଧ୍ୟାରେ ପୁଣି ଥରେ ଜେରାର ସମ୍ମୁଖୀନ ହୋଇଥିଲେ ଗୋଲକ। ଲକ୍ଷ୍ମୀଦତ୍ତ ହତ୍ୟାର ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଏବଂ ଗୋଲକଙ୍କ କଲ୍ ଡିଟେଲ୍ ରେକର୍ଡ ପଦାକୁ ଆସିବା ପରେ ବିଜେପି ମୁଖପାତ୍ରଙ୍କୁ ନୋଟିସ୍ ଜାରି କରିଥିଲା ଛତ୍ରପୁର ପୋଲିସ। ତେଣୁ ଏକ ବିଶାଳ ଶୋଭାଯାତ୍ରାରେ ଛତ୍ରପୁର ଥାନାରେ ପହଞ୍ଚିଥିଲେ ଗୋଲକ। ତାଙ୍କ ସହ ସାମିଲ ଥିଲେ ଦଳୀୟ ପଦାଧିକାରୀ, ଶହଶହ କର୍ମୀଙ୍କ ଗହଣରେ ଥାନାରେ ପହଞ୍ଚିଥିଲେ ଗୋଲକ। ସେପଟେ ବିଜେପି କହିଛି ପୋଲିସ ସରକାରଙ୍କ ହାତ ବାରିଶି ସାଜିଛି ଏବଂ ରାଜ୍ୟରେ ବିଜେପିର କଣ୍ଠରୋଧ ପାଇଁ ଉଦ୍ୟମ ହେଉଛି। ମୋତେ 160ରେ ସେମାନେ ଡାକିଥିଲେ, ମୁଁ ତାର ଉତ୍ତର ସେମାନେ ଯାହା ପଚାରିଲେ ଦେଲି। ଯେହେତୁ ଏଇଟା ତଦନ୍ତର ବିଷୟ, ମୁଁ ଆପଣମାନଙ୍କ ଆଗରେ ସେ କ'ଣ ପଚାରିଲେ ମୁଁ କ'ଣ କହିଲି ତାହା ଖୁଲାସା କରିବି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ଏ ଯୋଉ ଚକ୍ରାନ୍ତ ଚାଲିଛି, ଏ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ରରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିବ ନାହିଁ। ଲଢେଇ ଆର୍ ପାର୍ ର ଲଢେଇ ଭାରତୀୟ ଜନତା ପାର୍ଟି କରିବ। ଓଡ଼ିଆର ହକ୍ ପାଇଁ ଆମେ ଲଢେଇ କରିବାକୁ ଆସିଛୁ, ଲଢେଇ କରିବୁ। ସେପଟେ ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳ ପକ୍ଷରୁ ଗଞ୍ଜାମ ଏସ୍ପିଙ୍କ ଅଫିସ୍ ଆଗରେ ବିକ୍ଷୋଭ କରାଯାଇଛି।
ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ନେତୃତ୍ୱରେ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ କର୍ମୀ। ଅଭିଯୁକ୍ତକୁ ସହଯୋଗ କରିଥିବା ଅଭିଯୋଗରେ ଗୋଲକ ମହାପାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିଜେଡି ନେତା। ଛତ୍ରପୁରଠୁ ନେଇକି ଦେହରାଦୁନରେ ପହଞ୍ଚାଇବାରେ ଗୋଟେ ଏକ୍ୟୁଜ୍ଡକୁ ସହଯୋଗ କରିବା ବି ଗୋଟେ କ୍ରାଇମ୍, ତେଣୁ ତାଙ୍କୁ ଗୋଲକ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଛତ୍ରପୁରର ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସି ଆଜି ଏଠି ଏକାଠି ହୋଇଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଦାବି ରଖାଯାଉଛି। ଆଗାମୀ ଦିନରେ ଗିରଫ କଲେ ହୁଏତ ବର୍ତ୍ତମାନ ଯୋଉ ଜିଲ୍ଲା ସମ୍ପାଦକ ତାପରେ ଜିଲ୍ଲା ପ୍ରଭାରୀ ଆଗାମୀ ଦିନରେ 204 ନମ୍ବର ରୁମ୍ କିଏ ବୁକ୍ କରିଥିଲା, କାହା ନାଁରେ ଥିଲା, କିଏ କିଏ ଆହୁରି ସହଯୋଗ ଦେଲେ, ସବୁ ପଦକ ଆସିବ ତଥ୍ୟ ସେଦିନ ଜଣାପଡ଼ିବ ଏ ବିଜେପିର ନୀତି କ'ଣ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଗିରଫ ହେବା ପରେ ଫିଟୁଛି ଗୁମର। କୃଷ୍ଣ ଫେରାର ଥିବା ବେଳେ ତାଙ୍କ ସହ କଥା ହୋଇଥିବା ସ୍ୱୀକାର କରିଛନ୍ତି ଗୋଲକ, ତେଣୁ ଗୋଲକଙ୍କୁ ନେଇ ଜୋର ଧରିଛି ରାଜନୀତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ। ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଦିଗହରା ହୋଇପଡ଼ିଛି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ବିଜୁ କେବିକେ, ବିଜୁ କନ୍ଧମାଳ ଏବଂ ଗଜପତି ଯୋଜନାରେ 70% ଅର୍ଥ ଖର୍ଚ୍ଚ କରିବାରେ ଫେଲ୍ ମାରିଛନ୍ତି ସରକାର, ଯାହାକୁ ନେଇ ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସରକାରୀ ଯୋଜନାର ଅଜବ ସ୍ଥିତି, ଅନୁଦାନ ଆସୁଛି କିନ୍ତୁ ଖର୍ଚ୍ଚ ହୋଇପାରୁନି। ବିଜୁ କେବିକେ ଏବଂ ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ପଦାକୁ ଆସିଛି ଏ ସତ। ଦେଖନ୍ତୁ ଏ ରିପୋର୍ଟ। 2016-2017 ବର୍ଷରେ ବିଜୁ କେବିକେ ଯୋଜନାରେ 250 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 149 କୋଟି 88 ଲକ୍ଷ ଟଙ୍କା। ସେହିପରି ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ବ୍ୟୟବରାଦ ହୋଇଛି 28.50 କୋଟି, ସେ ଭିତରୁ ଖର୍ଚ୍ଚ ହୋଇଛି ମାତ୍ର 4.40 କୋଟି। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ ଏ ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ଯିବୁ ଆଜକୁ ପ୍ରାୟ ମାନେ 20-25 ବର୍ଷ ହେଇଗଲାଣି, ସେ ମାନେ ସେ ଗୋଟେ ଅବସ୍ଥାରେ ହିଁ ଅଛି ଆଉ, ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେବାର ନାହିଁ, କିଛି ନାହିଁ। ଏଇଟା ପାଇଁ କେତେ ମନ୍ତ୍ରୀ, କେତେ ନେତା, କେତେ କ'ଣ ଗଲେଣି ସିନା, କୌଣସି ପ୍ରକାର ମାନେ ରାସ୍ତା ପ୍ରତି କୌଣସି ଲୋକ ବି ଗୁରୁତ୍ୱ ଦେଉନାହାନ୍ତି। ବିଜୁ କନ୍ଧମାଳ ଯୋଜନା କରିଛନ୍ତି, ଏ ଯୋଜନାରେ ତ ଆମକୁ କିଛି ହେଲେ କେଉଁଟା ସହାନୁଭୂତି ମିଳୁନାହିଁ କି କେଉଁଟା କିଛି ହେଉନାହିଁ, ଆଉ ଖାଲି ଯୋଜନା ଗଢ଼ିକରି ନାଁଟା ବସେଇ ଦେଇକରି ଯୋଜନା ଗଢ଼ିଛନ୍ତି, କିନ୍ତୁ ଯୋଜନା ଗଢ଼ିଲେ କ'ଣ ହେବ, ଆମେ ତ ପାଇପାରୁନାହିଁ ବର୍ତ୍ତମାନକୁ, କାମ ହେଇପାରୁନାହିଁ, ଇଆଡ଼େ ଟଙ୍କା ଫେରିକି ଯାଉଛି, ଯାହାଫଳରେ କି ଲୋକଙ୍କର ବହୁତ ଅସୁବିଧା ହେଉଛି, ଗମନାଗମନ ସୁବିଧା ହୋଇପାରୁନାହିଁ କିଛି, ଆଉ ଅନ୍ତତଃ ବିଜୁ କେବିକେରେ ଟଙ୍କାଟା ଖର୍ଚ୍ଚ ହୋଇପାରିଥାନ୍ତା ବୋଲେ ଲୋକ ଉପକୃତ ହୋଇଥାନ୍ତେ। ପଦାରେ ପଡ଼ିଛି ସରକାରୀ ଯୋଜନାର ବାସ୍ତବ ସ୍ଥିତି, ଆଉ ମୌକା ଦେଖି ସମାଲୋଚନା କରିବାକୁ ପଛେଇ ନାହାନ୍ତି ବିରୋଧୀ। ବିଜେପି କହିଛି ଏ ସରକାର କେବଳ ଘୋଷଣା ସର୍ବସ୍ୱ, କଂଗ୍ରେସର ଆରୋପ ନବୀନ ସରକାରଙ୍କ ପାରିବା ପଣିଆ ହିଁ ଏମିତି। ଜବାବରେ ବିଜେଡି କହିଛି କେନ୍ଦ୍ର ସହ ବିଜେପି ଶାସିତ ରାଜ୍ୟ ମଧ୍ୟ ବଜେଟ୍ର 100% ଅନୁଦାନ ଖର୍ଚ୍ଚ କରିପାରନ୍ତି ନାହିଁ। ସରକାରଙ୍କ ନିଜସ୍ୱ ଆୟର ତ ଦରମା ବି ଦିଆଯାଇପାରିବ ନାହିଁ, କିନ୍ତୁ ଯେହେତୁ ସରକାର ହେଉଛି ଘୋଷଣା ସର୍ବସ୍ୱ, ତେଣୁକରି ଏ ବିଜୁ କେବିକା ଯୋଜନା କେତେବେଳେ କରୁଛି, କେତେବେଳେ ବିଜୁ ନାଁରେ ଏକ୍ସପ୍ରେସ୍ ସଡ଼କ ହାଇୱେ କରୁଛି, କିନ୍ତୁ ଏ କଥା ବୁଝିବାକୁ ପଡ଼ିବ ତାକୁ କାର୍ଯ୍ୟକାରୀ କରୁଛି କି, ଖର୍ଚ୍ଚ ପଇସା କରିପାରୁନାହାନ୍ତି, ଏବଂ ଏଇଟା ହିଁ ହେଉଛି ଆଙ୍କର ସ୍ଥାଣୁତା ଅପାରଗତା ଯେ ମାତ୍ର ଖର୍ଚ୍ଚ ହୋଇଛି 4.40 କୋଟି 28 କୋଟିରୁ, ଇଏ ହେଉଛି ପାରିବା ଆପଣ କାହିଁକି ଏ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ, ଅଞ୍ଚଳ ଉପକୃତ ହେବ ଏବଂ ସେ ଲୋକେ ମଧ୍ୟ ଉପକୃତ ହେବେ, କିନ୍ତୁ ହେଉଛି କି ହେଉନାହିଁ। କେନ୍ଦ୍ର ସରକାର ଯେତିକି ବଜେଟ୍ କରୁଛନ୍ତି ସେମାନେ ସେଟା ଖର୍ଚ୍ଚ କରିଦେଇପାରୁଛନ୍ତି ତ, ଏଇଟା କେହି ଖର୍ଚ୍ଚ କରିପାରୁନାହାନ୍ତି, କାହିଁ ଖର୍ଚ୍ଚ କରିପାରୁନାହାନ୍ତି, କାରଣ ଠିକ୍ ସମୟରେ ଅର୍ଥ ଆସୁନାହିଁ ଏବଂ ଠିକ୍ ସମୟରେ ଅର୍ଥ ବିନିଯୋଗ ସେଥିପାଇଁ କରାଯାଇପାରୁ ନାହିଁ। ବ୍ୟବସ୍ଥିତ ଯୋଜନା ବହୁ ଆଗରୁ ହେଉଛି ବ୍ୟୟବରାଦ, ତଥାପି କାହିଁକି ଠିକ୍ ସମୟରେ ଅର୍ଥ ଖର୍ଚ୍ଚ ହୋଇପାରୁନି ସରକାରଙ୍କ ପାଖରେ ତାର ଯୁକ୍ତିସଙ୍ଗତ ଉତ୍ତର ନାହିଁ। କନ୍ଧମାଳରୁ ସଦାଶିବ ପାତ୍ର, ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ। ମହଙ୍ଗା ହେବ ଜେଇ ଆଡଭାନ୍ସ ପରୀକ୍ଷା, ଆଇଆଇଟି ଆଡମିସନ ପାଇଁ ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆବେଦନ ବେଳେ ଏଣିକି ଲାଗୁ ହେବ ଜିଏସ୍ଟି, ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଜେଇ ଆଡଭାନ୍ସରେ ଜିଏସ୍ଟି, ପ୍ରିମିୟର ଇନ୍ଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ହେବ ମହଙ୍ଗା, ଆଇଆଇଟି ପାଇଁ ଅନୁଷ୍ଠିତ ଜେଇ ଆଡଭାନ୍ସ ପରୀକ୍ଷାରେ ଚଳିତ ବର୍ଷ ଲାଗୁ ହେବ ଜିଏସ୍ଟି, ଏଣ୍ଟ୍ରାନ୍ସ ପାଇଁ ରେଜିଷ୍ଟ୍ରେସନ ଫି ଦେବାବେଳେ ଏଣିକି ଜିଏସ୍ଟି ପ୍ରଦାନ କରିବେ ଛାତ୍ରଛାତ୍ରୀ। ପୂର୍ବ ବର୍ଷ ଅପେକ୍ଷା ଏଥର ରେଜିଷ୍ଟ୍ରେସନ ଫି 200 ଟଙ୍କା ବୃଦ୍ଧି କରାଯାଇଛି,
ତାଛଡ଼ା ଚଳିତ ବର୍ଷ ସାଧାରଣ ବର୍ଗ ପିଲା ପରୀକ୍ଷା ପାଇଁ ଆବେଦନ କଲାବେଳେ ରେଜିଷ୍ଟ୍ରେସନ ଫି 2600 ଟଙ୍କା ସାଙ୍ଗକୁ ଜିଏସ୍ଟି ବାବଦରେ ଅଧିକ ଅର୍ଥ ପ୍ରଦାନ କରିବେ। ସେହିପରି ଛାତ୍ରୀ, ଏସ୍ସି ଏସ୍ଟି ଏବଂ ଭିନ୍ନକ୍ଷମ ପିଲା 1300 ଟଙ୍କା ସହ ଜିଏସ୍ଟି ମଧ୍ୟ ଦେବେ। ଫଳରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଣ୍ଟ୍ରାନ୍ସ ଫି ମହଙ୍ଗା ହେବ। କେନ୍ଦ୍ର ସରକାରଙ୍କ ଏହି ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଆମେ ଯେହେତୁ ପ୍ରିପେୟାର ହେଉଛେ, ଆମେ ନିଜେ କିଛି ମେଣ୍ଟାଲ ପ୍ରେସରରେ ପ୍ରିପେୟାର ହେଉଛେ, ତାପରେ ଏଇଟା ବି ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଗୋଟେ ପ୍ରେସର ହେଇଯାଉଛି କି ଯେ ପଇସା ଯେତିକି ଥିଲା ତାର ବଢ଼ି ଯାଇଛି, ପୁଣି ଜିଏସ୍ଟି ପୁଣି ଏକ୍ସଟ୍ରା ଲାଗୁ ହେଉଛି। ତ ମୁଁ ଭାବେ ଶିକ୍ଷା କ୍ଷେତ୍ରରେ ଲାଗୁ ନହେଲେ ବେଟର ହେବ। ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ବର୍ଷଟେ ବି ଆମେ ଡ୍ରପ୍ କରିକି ପ୍ରିପେୟାର ହେଉଛୁ, ସେଥିରେ ତ ଯାହା ପଇସା ଖର୍ଚ୍ଚ ହେଉଛି ହେଉଛି, ତାପରେ ବାପା ମାଆଙ୍କୁ ଯଦି ପୁଣି ଜିଏସ୍ଟି ଲାଗିକି ଆହୁରି ମାନେ ପଇସା ମାନେ ବଢ଼ିକି ତାପରେ ଯଦି ପୁଣି ଜିଏସ୍ଟି ଲାଗିବ ମାନେ ସେ ଆହୁରି ବାପା ମାଆଙ୍କ ଉପରେ ପ୍ରେସର। ଆମେ ଏଇ ବର୍ଷରେ କୋଚିଂ ନେଇକି ଆମ ଉପରେ ବର୍ଷରେ ଧରିକି ପ୍ରେସର ରହୁଛି। ତେବେ ଏଣ୍ଟ୍ରାନ୍ସରେ ଜିଏସ୍ଟି ଲାଗୁ ହେଲେ କେତେ ଟଙ୍କା ଅଧିକା ଫି ଦେବାକୁ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଜିଏସ୍ଟି ଆଇନ ଅନୁସାରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ଜେଇ ଆଡଭାନ୍ସ ପାଇଁ ଅଧିକ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ ବୋଲି ଆଇଆଇଟି କାନପୁର ପକ୍ଷରୁ ସୂଚନା ଦିଆଯାଇଛି। ପିଲାଙ୍କ ସଂଖ୍ୟା ବଢ଼ିଥିବା ବେଳେ ରେଜିଷ୍ଟ୍ରେସନ ଫି'ରେ ଜିଏସ୍ଟି ଲାଗୁ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେଥିରେ ଅଭିଭାବକମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି, ତେଣୁ ଶିକ୍ଷା ପାଇବା ପାଇଁ ଜଣେ ଅତି ଆବଶ୍ୟକ ମାନେ ନିଡ଼ି ଛାତ୍ରର ତା ପାଖରୁ ଆମେ ଜିଏସ୍ଟି ନେବା, ଯେଇ ମେନ୍ରେ ସେ କ୍ୱାଲିଫାଏ କଲା ଆଡଭାନ୍ସ ପରୀକ୍ଷା ଦେବ ତାକୁ ଜିଏସ୍ଟି ନେବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ ଆମର ମତ। ଏବେ ଦେଶରେ ରହିଛି 23 ଆଇଆଇଟି। ଏସବୁ ଶିକ୍ଷାନୁଷ୍ଠାନରେ ଥିବା 10,956 ସିଟ୍ ପୂରଣ ପାଇଁ ଆସନ୍ତା ମେ 20ରେ ଜେଇ ଆଡଭାନ୍ସ ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଏବଂ ଥବିର ସାମଲ, ଇଟିଭି ନ୍ୟୁଜ। ଏମ୍ସିଏଲ୍କୁ ରାଜ୍ୟ ସରକାରଙ୍କ କାରଣ ଦର୍ଶା ନୋଟିସ୍। ବେଆଇନ କୋଇଲା ଉତ୍ତୋଳନ ଅଭିଯୋଗରେ ନୋଟିସ୍ ଜାରି କରିଛି ଖଣି ବିଭାଗ। କୋଇଲା ଉତ୍ତୋଳନ କ୍ଷେତ୍ରରେ ଗାଇଡ୍ଲାଇନ୍ ଉଲ୍ଲଂଘନ କରିଛି ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍। ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ ପାଇଁ ହୋଇଛି ଚିଠି। ଆସନ୍ତା 30 ତାରିଖରେ ହାଜର ପାଇଁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ରାଜ୍ୟ ଖଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟର ଧାରା 21 ଏବଂ ସୁପ୍ରିମ୍କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ଜାରି କରିଛନ୍ତି ଏହି କାରଣ ଦର୍ଶା ନୋଟିସ୍। ଗତ 30 ତାରିଖରେ ଆଇରନ୍ ଏବଂ ମାଙ୍ଗାନିଜ୍କୁ ଛାଡ଼ି କୋଇଲା ଏବଂ ଅନ୍ୟ ଖଣିଜ ପଦାର୍ଥ ଉତ୍ତୋଳନ କ୍ଷେତ୍ରରେ ବେଆଇନ ଉତ୍ତୋଳନ ଥିବା ଦର୍ଶାଇ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ ଖଣି ନିର୍ଦ୍ଦେଶକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଆଜିଠୁ କଳାହାଣ୍ଡିରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଜିଲ୍ଲାରେ 74 ସ୍ଥାୟୀ ମଣ୍ଡି ସମେତ ପ୍ରାୟ 140 ମଣ୍ଡିରେ 24 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆଜି ମଖିଗୁଡ଼ା ଏବଂ ଜୁନାଗଡ଼ ମଣ୍ଡିରେ ଚାଷୀ ସଭା ସମବାୟ ସମିତି, ରାଜସ୍ୱ ବିଭାଗ କର୍ମଚାରୀ ଏବଂ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀଙ୍କର ବୈଠକ ହୋଇଥିଲା। ନିଷ୍ପତ୍ତି ହୋଇଛି ଆସନ୍ତା ଗୁରୁବାରଠାରୁ ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ଟୋକନ ଦିଆଯିବ। ଟୋକନ ପାଇବାର ସପ୍ତାହ ପରେ ଚାଷୀ ମଣ୍ଡିକୁ ଧାନ ଆଣିବେ। ମଣ୍ଡିଗୁଡ଼ିକୁ ଆବଶ୍ୟକ ଦରିପାଲ, ମାପ ଓଜନ ମେସିନ୍, ଧାନର ମାନ ନିର୍ଦ୍ଧାରଣ ପାଇଁ ଯନ୍ତ୍ର ଆଜିଠାରୁ ପଠାଯାଉଛି। ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ହିଁ ମାତ୍ର 5% ଧାନ ଅମଳ ହୋଇଛି। ଅନ୍ୟ ବର୍ଷଗୁଡ଼ିକ ଭଳି ବିଭିନ୍ନ ଆଳ ଦେଖାଇ ଧାନର ପରିମାଣ ନ କମାଇବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ। ମଣ୍ଡିକେ ଧାନ ନେମୁ ଆର 15 ଦିନ ଗଲେ ହବ ଆଜ୍ଞା, ଧାନ ନେଇ 5 ବର୍ତ୍ତା ମଣ୍ଡିରେ କଟନୀ ଫଟନୀ ହଉଛେ, ଏଟା ନେଇ ହେବାର କଥା, ସୁବିଧା ଅନୁସାରେ କରିବାର କଥା। ପ୍ରତ୍ୟେକ ମଣ୍ଡିକୁ ତାର୍ପୋଲିନ, ଓଜନ କଣ୍ଟା ଆଉ ମିନି ଗ୍ରେଡର, ମଶ୍ଚର ମିଟର ସବୁ ପଠାଯାଇଛି ଚାଷୀମାନଙ୍କ ସୁବିଧା ପାଇଁ, ଧାନକୁ ଘୋଡ଼େଇକି ରଖିବା ପାଇଁ, ଏବଂ ସବୁ ପ୍ରକ୍ରିୟାଟା ଆଜିଠାରୁ ଆରମ୍ଭ ହେଲା। ଅଗ୍ରିମ ଟୋକନ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଚାଷୀମାନଙ୍କୁ। ଟୋକନ ପାଇଲା ପରେ 7 ଦିନ ପରେ ସେମାନେ ମଣ୍ଡିକୁ ଧାନ ଆଣିବେ। SLPC, RI, ARI ଏଣ୍ଡ ଆପଣଙ୍କର VAW ଏଣ୍ଡ ଆମର ଯେଉଁ ସୋସାଇଟି ଲେଭେଲ କମିଟି ଅଛନ୍ତି ସେମାନେ ବସିବେ। ଅନଲାଇନ୍ରେ ଯେଉଁ ଚାଷୀମାନଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଯେଉଁମାନଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେଙ୍କୁ ଯୋଗାଯୋଗ କରିବେ। କୌଣସି ଚାଷୀ ଯଦି ତାଙ୍କର ଧାନ ପ୍ରସ୍ତୁତ କରିଥିବେ ତାଙ୍କୁ ଆଡଭାନ୍ସ ଟୋକନ ଦେବା ପାଇଁ ଆଜିଠାରୁ ବ୍ୟବସ୍ଥା ଆମେ କରିଛେ। ଦିଲ୍ଲୀ ଏମ୍ସରେ ଜଗାଠାରୁ କଢ଼ାଯାଇଛି ଭେଷ୍ଟିଲେଟର। 2 ଦିନ ଭିତରେ ସାଧାରଣ ୱାର୍ଡକୁ ସ୍ଥାନାନ୍ତର ହେବ ଜଗା। ଜୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଡାକ୍ତରଙ୍କ ସହିତ ଆଲୋଚନା ବି କରିଛନ୍ତି। ସେପଟେ କାଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ମନ୍ତ୍ରୀ କହିଛନ୍ତି। ତେବେ ଗତ ସପ୍ତାହରେ ଏମ୍ସରେ ମାରାଥନ ଅସ୍ତ୍ରୋପଚାର ପରେ ଜଗା କାଳିଆଙ୍କୁ ଅଲଗା କରାଯାଇଥିଲା। ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଦେଖାଦେଇଛି, ଯାହାଫଳରେ କି ଆଜି ଡକ୍ଟରମାନେ ତା'ର ଭେଣ୍ଟିଲେଟରରୁ ତାକୁ ବାହାର କରିଛନ୍ତି।
ଏବଂ ଡକ୍ଟରମାନେ ଯାହା ପ୍ରକାଶ କରିଛନ୍ତି ପ୍ରାୟ ତିନି ଦିନ ଭିତରେ ତାକୁ ଜଗାକୁ ଜେନେରାଲ ୱାର୍ଡ ବା ୱାର୍ଡକୁ ସିଫ୍ଟ କରାଯିବ। ଜଗାକୁ ତାର ଭେଣ୍ଟିଲେଟରରୁ ବାହାର କରିଦିଆଯାଇଛି, ସେ ନିଜେ ବ୍ରିଦିଂ କରୁଛି, ସେ କଥା ବୁଝୁଛି, ଆଉ ମାଆ ଯାଇକି କହିଲେ ମାଆ ସାଙ୍ଗେ ରିଆକ୍ସନ କରୁଛି, ହାତ ଗୋଡ଼ ଚଲାଉଛି। ରାଜ୍ୟ ସରକାର କିଛି ସାହାଯ୍ୟ ଦେବାରୁ ମୁଁ ଆଜି ମୋ ଜଗା କାଳିଆକୁ ଆଜି ଫେରି ପାଇଛି, ଆଉ ଆମ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି। ମାଲକାନଗିରି ଜିଲ୍ଲା ମନୁଷା ଗାଁରେ କୁମ୍ଭୀର ଆତଙ୍କ। ଆଜି ସକାଳୁ ଗାଁର ଅର୍ଜୁନ ମାଡକାମୀଙ୍କ ଘରକୁ ଏକ କୁମ୍ଭୀର ପଶୁଥିବାର ଦେଖି ପିଲାମାନେ ଭୟରେ ଚିତ୍କାର କରିଥିଲେ। ସେମାନଙ୍କ ପାଟି ଶୁଣି ଗ୍ରାମବାସୀ ଦୌଡ଼ି ଆସିଥିଲେ, ଘର ଭିତରୁ ଛୁଆଙ୍କୁ ଉଦ୍ଧାର କରିବା ସହିତ କୁମ୍ଭୀରଟିକୁ କାବୁ କରିଥିଲେ। ଖବର ପାଇ ମାଲକାନଗିରି ବନ ବିଭାଗ କର୍ମଚାରୀ କୁମ୍ଭୀରଟିକୁ ଉଦ୍ଧାର କରି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିଛନ୍ତି। କୁମ୍ଭୀରଟି ସତୀଗୁଡ଼ା ଜଳଭଣ୍ଡାରରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶିଥିବା ଅନୁମାନ କରାଯାଉଛି। ସମାନ ତିନଟା ରାତି କେତକି ବେଳେ ସେ ପର୍ବତ ବାଡ଼ୁ ନେଇ ଗୋଟେ କୁମିର କି ନାଇଁ ଖାଏ ଗୋଟାକି ସେଟା ଆମେ ତ ଜାଣା ନାହିଁ ଯେ କୁମିର ଫେରା ଦେଇଥିଲା ହେଲେ ସେ ପିଲାମାନଙ୍କୁ କେମିତି କରିଲୁ ନାଇଁ ଯେମିତି ହବ ବୋଲି କହିଲେ ସେ ଗୋଟେ ଉପର ଟିନା ଗୋଟେ ପେଟି କରିନେ ସେ ପିଲାମାନଙ୍କୁ ଉପରେ ଟାଣିଲୁ ଟାଣି କରିନେ ତାଙ୍କ ଗାଈ ବାହାର କରିଲୁ ବାହାର କରିନେ ସେ ଗାଁ ବାଲାକେ କହିଲୁ ଆମେ ତାକୁ ରେସ୍କ୍ୟୁ କରିକି ଆମେ ତାକୁ ନେଇକି ତାକୁ ଟ୍ରିଟମେଣ୍ଟ କରିକି ତାକୁ ଆମେ ଛାଡ଼ିବା ବ୍ୟବସ୍ଥା କରିବୁ। ଆଉ ଯୋଉ ଯାହା ଘର କେତେ ହେଇଛି ତା ଆମ ପରେ ଡିପାର୍ଟମେଣ୍ଟ ତରଫରୁ ଯାହା ଆମର ସହାୟତା ଅଛି ସେଇ ହିସାବରେ ଆମେ ତାର କ୍ଷତିପୂରଣ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଭୟାରଣ୍ୟକୁ ଆସୁଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ। ଏଥର ଭଲ ପାଗ ଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ବର୍ଷକର ଅପେକ୍ଷା ସରିଛି, ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକ, ପ୍ରକୃତି ପ୍ରେମୀ ଓ ଆଡଭେଞ୍ଚର ପ୍ରିୟଙ୍କ ପାଇଁ କୌଣସି ସ୍ୱର୍ଗଠୁ କମ୍ ନୁହେଁ ଶିମିଳିପାଳ। ଖାସ୍ କରି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହେଉଛି କୁଆଁରୀ, ଜାମୁଆଣୀ ଓ ରାମତୀର୍ଥରେ ରାତ୍ରିଯାପନ। ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଉଭୟ ଯଶୀପୁର ଓ ଲୁଲୁଙ୍ଗେଟ୍ରେ ସ୍ୱାଗତ କରିଥିଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଶିମିଳିପାଳ ଦ୍ୱାର ଖୋଲିଛୁ, ଲୋକଙ୍କର ଆଗମନ ଚାଲିଛି, ଆଉ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଆମେ ଜଙ୍ଗଲ ଭିତରେ ରଖିଛୁ। କୁମାରୀରେ ଆମର ରହିବା ପାଇଁ ରହଣିର ବ୍ୟବସ୍ଥା କରାଯାଇଛି, ଗୁରୁଗୁଡ଼ିଆରେ ରହଣି ବ୍ୟବସ୍ଥା ନାଇଁ ଯାପନ ବ୍ୟବସ୍ଥା କରାଯାଇଛି। ହାତୀ ପିଠିରେ ବସିକି ବୁଲିବା ପାଇଁ ପାଞ୍ଚଟି ହାତୀ ମହେନ୍ଦ୍ର, ଶୋଭା, ରାଜକୁମାର, ଶିବାନୀ, ଭବାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ବାଘ ଯଦି ଦେଖାଯାଏ ଠିକ୍ ଅଛେ, ନହେଲେ ଅନ୍ୟ କ'ଣ ଜାନୁଆର ଦେଖିଲେ ଆମର ଭଲି ଲାଗିଲା। ଆମର ସେଇ ଆଶା ନେଇ ଆସିଛି, ଏ ପ୍ରଥମ ଦିନ ଖୁଲେଛେ ତ ସବାଇ ମାନେ ସବ ଜୀବଜନ୍ତୁରା এখন অ্যালার্ট হয়ে যায়নি যে কোনো লোক টোক আসবে। এখন আমরা ফার্স্ট যাবো তো কিছু দেখার চান্স খুব বেশি। শিমিলিপাড়ার প্রবেশ পূর্বর অভয়ারণ্যের নিয়ম সম্পর্কে পর্যটকঙ্কু অবগত করাইথিলে কর্তৃপক্ষ। প্রথম দিনরে দশটি গাড়িরে শহেরু অধিক পর্যটক আসিথিবা কহিছন্তি অভয়ারণ্য কর্তৃপক্ষ। ଶିମିଳିପାଳ ଏମିତି ଏକ ସ୍ଥାନ ଯେଉଁଥିରେ କି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଅନେକ ଗୁଡ଼ିଏ ଜୀବଜନ୍ତୁ ପୁରି ରହିଛନ୍ତି, ଯେଉଁଥିରେ କି ଆମର ରୟାଲ ବେଙ୍ଗଲ ଟାଇଗରର ଉପସ୍ଥିତି ମଧ୍ୟ ଅଛି, ଯାହାକି ଓଡ଼ିଶାର ଗୌରବକୁ ଆହୁରି ଗୌରବାନ୍ୱିତ କରୁଛି। ଫ୍ୟାସନର ପ୍ରକୃଷ୍ଟ ହେଉଛି ଅର୍କିଡ୍ସ, ଯେଉଁ ଫ୍ଲାୱାର ତାହା ହେଉଛି ଶିମିଳିପାଳରେ 94 ସ୍ପେସିସ୍ର ମିଳୁଛି, ତ ତାକୁ ମଧ୍ୟ ଦେଖିବାର ଗୋଟେ ନୂତନ ଉତ୍ସାହ ମନରେ ଅଛି। ଆମେ ଅପେକ୍ଷା କରିଥିଲୁ କେବେ ଏଇଟା ଓପନ୍ ହେଉଛି, ସେଇ ହିସାବରେ ଦେଖିବା ପାଇଁ ଆସିଛୁ, ବହୁତ ଉତ୍ସାହିତ ଅଛୁ, ସବୁ ଫ୍ୟାମିଲି ନେଇକି ଆସିଛୁ ଦେଖିବା କ'ଣ। ଗତ ବର୍ଷ ବି ଆସିଥିଲୁ ଆମେ, ସବୁ ବର୍ଷ ଆସୁଛୁ। ପାଗ ଭଲ ଥିବାରୁ ଏଥର ଅଧିକ ସଂଖ୍ୟକ ପର୍ଯ୍ୟଟକ ଶିମିଳିପାଳ ଆସିବେ ବୋଲି ଆଶା ରଖିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଶିମିଳିପାଳରୁ ରାଧାଶ୍ୟାମ ପ୍ରଧାନ, ଇଟିଭି ନ୍ୟୁଜ୍। ବୁଲେଟିନ ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ସଙ୍କଟରେ ଚାଷୀକୂଳ, ବରଗଡ଼ରେ ଫସଲ ଚାଳିବା ପରେ ବିଷ ପିଇ ଜୀବନ ହାରିଲେ ବୃନ୍ଦା ସାହୁ। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ବି କ୍ଷେତରେ ନିଆଁ ଲଗାଇଲେ ଚାଷୀ, ସୁବର୍ଣ୍ଣପୁରରେ ଆତ୍ମହତ୍ୟା ଉଦ୍ୟମ। ଚାଷୀ ଆତ୍ମହତ୍ୟାକୁ ନେଇ ଜୋର ହେଲା ରାଜନୀତି। ଗାଈ ସିଲଟ କୃଷି ସମାବେଶରେ ରାଜ୍ୟ ଏବଂ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ବରଗଡ଼ରେ ବିଜେପିର ଘଣ୍ଟିକିଆ ଚକାଜାମ ଆନ୍ଦୋଳନ, ମନ୍ତ୍ରୀ କହିଲେ ରାଜନୀତି ଦୁର୍ଭାଗ୍ୟଜନକ। ଆଇନ ଜାଲରେ ପଡ଼ିଲେ ବିଜେପି ନେତା ଗୋଲକ ମହାପାତ୍ର। ଛତ୍ରପୁର କାଉନ୍ସିଲର ହତ୍ୟା ମାମଲାରେ ଦୁଇ ଦୁଇ ଥର ମାରାଥନ ଜେରା, ବୟାନ ରେକର୍ଡ। ଗିରଫ ଦାବିରେ ବ୍ରହ୍ମପୁରରେ ଏସ୍ପି ଅଫିସ ଘେରିଲା ବିଜେଡି। ଏ
ଏନ୍ସିଏଲ୍ କୁ ଖଣି ବିଭାଗର ବଡ଼ ଫାଇନ୍, ବେଆଇନ କୋଇଲା ଉତ୍ତୋଳନ ପାଇଁ 20,000 କୋଟିର ଜରିମାନା, 30 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାର ଅସଲ ସ୍ଥିତି। ବିଜୁ କେବିକେ ଏବଂ ବିଜୁ କନ୍ଧମାଳ ଗଜପତି ଯୋଜନାରେ ଖର୍ଚ୍ଚ ହୋଇପାରିନି 100% ଅନୁଦାନ, ବିରୋଧୀଙ୍କ ଜୋରଦାର ସମାଲୋଚନା। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଶିକ୍ଷା ଉପରେ ଜିଏସ୍ଟି ମାଡ଼, ଏଣିକି ଜେଇ ଆଡ଼ଭାନ୍ସ ପାଇଁ ଦେବାକୁ ପଡ଼ିବ ଅଧିକ 200 ଟଙ୍କା। ବର୍ଦ୍ଧିତ ଫିକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ଉଜ୍ଜଳ ହେଉଛି ଜୀବନ ଆଶା, ଭେଣ୍ଟିଲେଟରରୁ ବାହାରିଲା ଜଗା। 2 ଦିନ ଭିତରେ ଜେନେରାଲ ୱାର୍ଡକୁ ହେବ ସ୍ଥାନାନ୍ତର। କାଳିଆ ଅବସ୍ଥା ସ୍ଥିର, 2 ପୁଅଙ୍କୁ ଭେଟିଲେ ମା। ଦିଲ୍ଲୀ ଏମ୍ସ ଯାଇ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆମର ଓଡ଼ିଶାରେ ଖବର ଏତିକି, ନମସ୍କାର।